ମାନେ ସେ ଯୋଉ ପ୍ରକାର ପରିବେଷଣ କଲେ ମୁଁ ଡାକିଛି କାହିଁକି ଆପଣମାନଙ୍କ ଜରିଆରେ କଳାକାର ଆସିଛନ୍ତି, ବିଚାରପତି ଆସିଛନ୍ତି ନା କି ଆପଣମାନଙ୍କୁ ଡାକିବା ଉଦ୍ଦେଶ୍ୟ ସଭାପତି ପାଖରେ ଗଲେ ସଭାପତି ଅଛନ୍ତି ଯାଇକି ଶୋଇଲେଣି ନା ଛତୁ ତୋଳୁଛନ୍ତି? କୁଆଡେ ଗଲେ ସଭାପତି ବାବୁ? ଛତୁ ତୋଳୁଥିବେ ସେ ନାଇଁ ଦେଖ କୋଉ ବନ୍ଧରେ ଯାଇକି ଫାସ ବସେଇଥିବେ ଯାଇକି। ଠିକ ଅଛି, ଯୋଉ କଳାକାର ବନ୍ଧୁ ମାନେ ଆସିଛନ୍ତି ଆପଣମାନଙ୍କର ଯୋଉ କିଞ୍ଚିତ ଖର୍ଚ୍ଚ କରିଛନ୍ତି ଆପଣଙ୍କର କିଛି ଉପକାର ହେଇଛି ନା ହେଇନି? ହେଇଛି। ଠିକ ଅଛି, କଳାକାର ବନ୍ଧୁ ଆପଣମାନେ କାଲିଠୁ ଆଜି ପର୍ଯ୍ୟନ୍ତ ଆସିବାଠୁ ଶେଷ ପର୍ଯ୍ୟନ୍ତ ଆମ ବାଗଧରିଆ ଗ୍ରାମବାସୀ ବନ୍ଧୁମାନେ ବା ଆମର କମିଟି ବାବୁମାନେ ଆପଣଙ୍କର କିଛି ତ୍ରୁଟି କରିଛନ୍ତି? ନାଇଁ ତାହେଲେ ତମେ ଛାଡ଼ିଦିଅ, ଝିଅ ତମେ କୁହ, ମା ମାନେ କୁହ, ସେମାନେ କଣ୍ଟା ବାଡିରେ ଲୋକା ପକେଇ କଳି ଲାଗିଲା କୁହ। ନାଇଁ ସାର୍ ତାଙ୍କର କିଛି ସବୁ ଠିକ ଠାକ ଅଛି, ତାଙ୍କର ଖାଇବା ପିଇବା ସବୁ ମାନେ ଆପଣ କହିବା କଥା ଆସିଛନ୍ତି ଯାଇକିରି ଅନୁଗୁଳ ଜିଲ୍ଲାର ବହୁତ ଏମାନଙ୍କଠୁ ସେବା ଶୁଶ୍ରୂଷା ପାଇଛ, ଆପଣମାନଙ୍କ ମନରେ ଖୁସି ହେଲା। ଝିଅ କୁହ ତମେ କୋଉ ଭଳିଆ ବ୍ୟବହାର ପାଇଛ? ଆମ ବାଗଧରିଆ ଗାଁ ମାନେ ବା କମିଟି ବନ୍ଧୁ ମାନେ ଆପଣଙ୍କୁ କିଛି ବ୍ୟବହାର ଖରାପ ହବନି? ଆଜ୍ଞା ତ ଗାଁ ଲୋକ କୁହା ହବନି। ଆଜ୍ଞା ଯେହେତୁ ଆମେ କାଲି 12ଟା ବେଳେ ପହଞ୍ଚିଲୁ, ବେଳାରେ ଖାଇବା ଯାଇଥିଲା, ସନ୍ଧ୍ୟାରେ ଯେହେତୁ ଛାଡ଼ ଖାଇ ଚିକେନ ଫିକେନ ଦେଇଥିଲେ, ସବୁ ସମାଜ ସେବା ଏବଂ ପିଲାମାନଙ୍କୁ ସ୍ନେହ ଆଦର, ସମସ୍ତଙ୍କୁ ସମ୍ମାନ, ଖାଦ୍ୟ ପାନୀୟ ସବୁ ସୁବିଧା ତାଙ୍କର। ମାନେ କାଲିଠୁ ତମକୁ ସବୁ ଆଦର କରିକି ବାତେଇକି ରଖିଛନ୍ତି ଚାକିରି ନାଇଁ? ହଁ ବହୁତ ଭଲ ହେଲା, ହଉ ବହୁତ ବଢିଆ। ଆଉ ଯାହା ହଉ ଆପଣ ମାନେ ଯାଇକି ପଞ୍ଚାୟତ ଅନୁଗୁଳରେ କହିବେ ଯେ ଆମେ ହିନ୍ଦୋଳ ବାଗଧରିଆ ଯାଇଥିଲୁ, ସେମାନଙ୍କର ବହୁତ ଆଦର ଗୌରବ ସ୍ନେହ ସମ୍ପର୍କ। ଆପଣମାନେ ଅନେକ ପେଣ୍ଡାଲ ତ ନାଚୁଛନ୍ତି, କିନ୍ତୁ ଏମିତି ଯଦି ପେଣ୍ଡାଲରେ ଆପଣ ମାନଙ୍କର କଳା ପରିବେଷଣ କରିବେ ବା ଦର୍ଶକ ବନ୍ଧୁ ମାନଙ୍କୁ ଖୁସି କରେଇବେ, ଆପଣ ମାନଙ୍କର ମଙ୍ଗଳ, ଦର୍ଶକଙ୍କ ଆଶୀର୍ବାଦ ବି ମଙ୍ଗଳ, ନାଇଁ କି ନାଇଁ? ବାଦ୍ୟକାର ଆଲୋ ବାଦ୍ୟକାର, ତମ ଉଭୟ ବାଦ୍ୟକାରଙ୍କୁ କହୁଛି ତମର ଉପରେ ଟିକେ ତ୍ରୁଟି ରହୁଛି। ତମ ବାଦ୍ୟକାର ଭଲ, କଣ ତ୍ରୁଟି ରହୁଛି? ଟିକେ ଅଳ୍ପ ଟିଫିଣା, ଅଳ୍ପ ନଚେଇଲେ କଣ ହବ କହିଲ? କଳାକାରଟା ଦୀପଦ ଗାଇବ। ଅଳ୍ପ ନଚେଇଲେ ଆପଣ ମାନେ ବଜଉଛନ୍ତି ତ ବଜଉଛନ୍ତି, ଯାଉଛନ୍ତି ଗୋଟେ ଡ୍ରେସ ବଦଳି କରୁଛନ୍ତି, ପାଉଁଚିରେ ପକେଇ ଦେଇକି ଆସୁଛନ୍ତି, ବାଜା ବାଜୁଛି ଆଉ ସେ ନାଚୁକି ଆଉ ସେ ନାଚି ନାଚି ଅନାହାତା ଜିନିଷ ତମ ବାଜା ବାଜୁଛି। ନାଇଁ ନାଇଁ ଶୁଣ, ମୁଁ ତାକୁ ପ୍ରଥମରୁ ମନା କରିଥିଲି। ନାଇଁ ନାଇଁ ପ୍ରଥମରୁ ମନା, ତୁ ଶୁଣୁ ଯୋଉ ସାରେ କହୁନଥିଲେ ଜାବୁଡା, ସତରେ ମୋଠୁ ଜାବୁଡା ତମେ ଖାଇଲ ଖରାପ ଭାବିବନି। ଆମେ ଟିକେ ସମସ୍ତେ କହନ୍ତି ଯେ ଯେତେ ଜଜ ସବୁଠୁ ଅଖାଡୁଆ କଣ୍ଡୁଆ ଜଜ ହଉଛି ମହନ୍ତ ସାର୍, ନାଇଁ କି ଆଜ୍ଞା? ତେଣୁକରି କାହିଁକି କହିଲ, ମୋ ମନରେ କିଛି ନଥାଏ, ମୁଁ ଯାହା କହିଲି ଆପଣଙ୍କୁ କହିଦେଲି ଆପଣମାନଙ୍କୁ ଭଲ ପାଇଁ, କଣ କି ନାହିଁ? ଅଳ୍ପ ଟିଫିଣା, ଅଳ୍ପ ନାଚ ହେଲେ କଳାକାର ବନ୍ଧୁମାନେ ନାଚିବେ। ଏଇ ଯୋଉ ଆମର ବାହାର ଦେଲେ ପତ୍ର ସବର ବାହାରିଥିଲେ, ହଁ ହଁ, ଏ ତମ ବାଜା ମନ ପାଇଲାନି, ତମ ସ୍ପିକର ମନ ପାଇଲାନି, ଯୋଉଟା କି ଛୁଆଟାକୁ ଚାପଡ଼ାରେ ନଗେଇଲେ, ନାଇଁ କି? ମତେ ଭଲ ଲାଗିଲା, ଶିଖିଲେ ସେ ଯେ ଭାବିବନି ଯେ ଆମର ଜଣେ ଗୁରୁଜନ ଆମକୁ ଚାପଡ଼ା ମାରିଦେଲେ ହେଲା। ଆଉ ଆପଣ ମାନଙ୍କର ସବୁ ଭଲ, ଏଇଟା ଟିକେ ଦେଖିବେ କୋଉଟାକୁ ଅଳ୍ପ ଟିଫିଣା, ଅଳ୍ପ ନାଚ। ହଉ ଆମେ ଆସିବା କମିଟି ବାବୁ ମାନଙ୍କ ପାଖକୁ। କମିଟି ବାବୁ ମାନେ ଆମେ ତ ଏକା ଗାଁ, ଏକା ନିର୍ବାଚନ ମଣ୍ଡଳୀର, ଆମେ ସମସ୍ତେ ବାଗଧରିଆ ଖଜୁରିଆଟା କହିଲେ 7 ମାଇଲ କହିଲେ ଆମେ ଗୋଟେ। ଏଇ ଯୋଉ ଜଙ୍ଗଲ ଥିଲା, ଜେସିବି ଲଗେଇ 2 ଦିନ କାଳ ଯୋଉ ପ୍ରକାର ସଫାସୁତୁରା କରିକି ମଞ୍ଚଟାକୁ ସଜାଡ଼ିଛନ୍ତି, ଏ ମଞ୍ଚଟା ପବିତ୍ର ହେଲା ନା ଅପବିତ୍ର ହେଇକି ରହିଲା? ପବିତ୍ର ହେଇଗଲା। ଯଦି ପବିତ୍ର ହେଇଗଲା, ମୋର ଅନୁରୋଧ ଏ ମଞ୍ଚ ସ୍ମରଣୀୟ ହେଇକି ରହିବ। ଆପଣ ମାନେ ସ୍ମରଣୀୟ ରଖିବେ ତ? ଚେଷ୍ଟା ନାଇଁ, ହଁ କର, ହଁ କର, ଏଟା ସ୍ମରଣୀୟ ପେଣ୍ଡାଲ ହେଇକି ରହିଲା, ବୁଝିଲେ କି ନାହିଁ? ଆଜ୍ଞା ପଇସା ବାଗଧରିଆର ଅସୁବିଧା ନାହିଁ। ଯୋଉ ବାମାନଙ୍କୁ ଦେଖୁଛ, ସେମାନଙ୍କୁ ଦେଖୁଛ, ଯାହା ଦେଖୁଛ, ଶୁଣ ତାଙ୍କର ଗୋଟେ ଭେଣ୍ଡି ବାହାରିକି ସେଟା ଆମର ଗାଡି ମଟର କିଛି ନୁହଁ, ତାଙ୍କର ଗୋଟେ ମୂଳା ବାହାରିକି ଆମ ଚାକିରି କିଛି ନୁହଁ, ବୁଝିଲେ କି ନାହିଁ? ତେଣୁକରି ସେମାନେ ବହୁତ କର୍ମୀ, ବହୁତ ଧର୍ମୀ। ଯାହା ହଉ ମୁଁ ଶେଷରେ ଏତିକି କହେ, ଉଭୟ କଳାକାର ବନ୍ଧୁ ମାନଙ୍କର
ବାଦ୍ୟକାର ଲାଇଟ୍ ମାଇକ୍ ଅପରେଟର ବନ୍ଧୁମାନଙ୍କର ଦର୍ଶକ ବନ୍ଧୁମାନଙ୍କର ଆମର ବାଗଧରିଆ ଗ୍ରାମବାସୀ ବନ୍ଧୁମାନଙ୍କର କମିଟିର ମାନଙ୍କର ମା ଦକ୍ଷିଣ କାଳେ ସମସ୍ତଙ୍କର ମଙ୍ଗଳ କରିବେ ବହୁଳ ଆନନ୍ଦ ଏକ ଦ୍ୱିତୀୟ କଥା ରାତି ସାରା ବାଦ୍ୟକାର ଯଦି କଳାକାର ହଉ ବା ଆପଣମାନଙ୍କୁ ହଉ ଆମର କହିବା ବୋଲିବାରେ କିଛି ତ୍ରୁଟି ଥାଏ ବା ଦର୍ଶକ ପ୍ରତି ଆମ ବିଚାରପତିଙ୍କର କିଛି ତ୍ରୁଟି ଥାଏ ଆପଣ 100% କ୍ଷମା କରିବେ। କଥା କହିଲେ ପୁଣି ବାଟ ଚାଲିଲେ ପଡି ଯଦି କିଛି ଅଛି ବୋଲି ଆପଣ ମାନେ ହୃଦୟଙ୍ଗମ କଲେ କ୍ଷମା କରିବେ କରିବେନି ନିଶ୍ଚୟ କରିବେ ଯେ ଦର୍ଶକ ହେଲେ କଳାକାର ହେଲେ 2 ନମ୍ବର ବନୁଷ ମୁଁ ତ ଜାଣିଛି ସାର ଅଛନ୍ତି କହିଦେବେ ମୁଁ ଏଣୁକରି 2 ନମ୍ବର ବନୁଷ ଦେବାକୁ କହିଲେ ହଁ ଆପଣ ଆମେ ବର୍ତ୍ତମାନ ବିଦାୟ ନେବେ ଆଉ ଆମର ଟିକେ ଅନୁରୋଧ ଆମେ ଯିବୁ ଟିକେ କମିଟି ମାନେ ବା ସମିତି ଡାକିବେ ହେଲା ଉଭୟଙ୍କୁ କହୁଛି ଆଜ୍ଞା ଆପଣ ହଉଛନ୍ତି ଭିଣାକାର ଜଣେ ରଜା ଏମାନେ ହେଲେ କାରୁଆଣୀ ରାଣୀ ଏ ଲାଙ୍ଗା ପିନ୍ଧେଇବେନି ମାଲିକ ତ କିଛି ଦୁର୍ବଳ ନୁହନ୍ତି ନା ଟୁନାକୁ ଯେତିକି ସିଗିରି ଟୁନାକୁ ଯେତିକି ସିଗିରି ଟାଣି ଦଉଛନ୍ତି ସେ ତାଙ୍କର ଶାଢୀ କଣ ଆଉ କଣ ହେଇକିରି ପଡିବ କୁଆଡେ ଗଲେ ଟୁନାକୁ ଲାଙ୍ଗା ଆଉ ପିନ୍ଧେଇବନି ଶାଢୀ ମଖମଲ ଶାଢୀ ଭଲ ଚୁଡ଼ି ନାଇଁ ଝିଅ ହଁ ଆଉ ବିଧବା ହେଲେ ଭତ୍ତା ପାଇବ ବୋଲି ଆଉ ବିଧବା ହେଇକି ଆସିବନି ହଉ ଆମେ ଏତିକିରେ ବିଦାୟ ନଉଛୁ ଆଜ୍ଞା ସାର୍ ଆଚ୍ଛା ଶୁଣନ୍ତୁ ଆଜ୍ଞା ଆଉ ଗୋଟେ କଥା ରାତି ସାରା ଆପଣମାନେ ଉପଭୋଗ କଲେ ଆମର ଏ ସିଙ୍ଗଲ ଦଣ୍ଡ ସିଲ୍ କପ ନାହିଁ ଯଦି ଆମେ କାହାକୁ ଗୋଟେ ଘୋଷଣା କରିବା ଯେ ଇଏ ହାରିଲା ସିଏ ଜିତିଲା ସେ ମନୋବୃତ୍ତି ଆମେ ରଖିବାନି ଆମେ ଖୁସିରେ କରିଛନ୍ତି ମୋର ଗୋଟେ ଆଉ ଗୋଟେ କଥା ସାର୍ ଯଦି ଏ ଗାଁ ବାଲା ପୁଣି ଚିନ୍ତା କଲେ ଯେଟା ଆମର ସ୍ମରଣୀୟ ପେଣ୍ଡାଲ ହେଇକି ରହିଲା ଯଦି ଆପଣଙ୍କୁ ଡାକନ୍ତି ଆପଣ ଆସିବେ ଆପଣ ଆସିବେ କେଜାଣି ତମେ ଏବେ କା ଚଣା ପଡିକି ବାଟେ ବାଟେ ପଳେଇ ଆସିବ ତମ ଘର ଏଇଠି ତମର କଣ ଅଛି ହଉ ସାର୍ ଆପଣ ଟିକେ କୁହନ୍ତୁ ଯେହେତୁ ଆପଣ ଆଗ କାମାକ୍ଷା ବ୍ଲକରୁ ଆସିଛନ୍ତି ଆମ ହିନ୍ଦଳ ବ୍ଲକକୁ ଏ ବ୍ଲକ ଏ ଗାଁ ଏ ପଞ୍ଚାୟତ ଏ କଳାକାର ବନ୍ଧୁମାନେ ଆପଣଙ୍କୁ କେମିତି ଲାଗିଲା ଖାଲି ଟିକେ କୁହନ୍ତୁ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ ଏବଂ ଗ୍ରାମବାସୀ ଯେତେ ଶାନ୍ତି ଶୃଙ୍ଖଳା ଏଠି ହେଇଛି ମୁଁ ବହୁତ ଷ୍ଟେଜ କରିଛି କିନ୍ତୁ ମାନେ ବହୁତ ଭଲ ମାନେ ଆଉ ତ ମୁଁ କହିବିନି ମାନେ ଯେତେ ଭଲ ଲାଗୁଛି ମାନେ କୋଉଟେ ଟିକେ ବି ଖାଲି ଜଣେ ଜଷ୍ଟ ଟିକେ ହେଟେ ପିଇ ଦେଇକି ଟିକେ କରୁଥିଲେ ସେଟା ସେ ଅଲଗା କଥା ନହେଲେ ଆଉ 100କୁ 100 ଭଲ ଲାଗିଲା ଏବଂ ଦୁଇ ଦଳ ଅଛନ୍ତି ତାଙ୍କୁ ଆମେ କୌଣସି ବାହୁନିବାର ନାହିଁ ତେଣୁ ସମୟ ଦୃଷ୍ଟି ଏବଂ ତାଙ୍କର କଳା ଦୃଷ୍ଟି ମାନେ ଅତି ଉଚ୍ଚ କୋଟିର ଏବଂ 2 ମାଇଲ ଖଣ୍ଡି 2 ପଟେ ଛିଡା ହେଇଛନ୍ତି ତାଙ୍କୁ ମଧ୍ୟ ଆମେ ବହୁତ ପ୍ରଶଂସା କରିବା ଏବଂ ଗ୍ରାମ ତରଫରୁ ପ୍ରଶଂସା କରିବା ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ମୁଁ ଆପଣଙ୍କ ପାଖରେ ଋଣୀ सर्वे भद्राणि पश्यन्तु आगच्छति दुःखं भवे सर्वे भवन्तु सुखिनं सर्वे सन्तु निरामया सर्वे भद्राणि पश्यन्तु मा कति दुःखं भवे ओम शान्ति शान्ति हरि ओम शान्ति